ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନ ବିଭାଗ ତେହେରାଇ ଘଞ୍ଚ ଜଙ୍ଗଲରେ ଚାଲିଛି ବେଧଡ଼କ ବେଆଇନ କାମ। ଜଙ୍ଗଲ ଭିତରେ ତିଆରି ହେଉଛି କାଠର ତିଆରି ସାମଗ୍ରୀ। ବେଧଡ଼କ ଭାବେ ଏସବୁ କାମ ଚାଲୁଥିଲେ ମଧ୍ୟ ଚିରନିଦ୍ରାରେ ଶୋଇଛି ବନ ବିଭାଗ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ତେହେରାଇ ଗାଁ ନିକଟରେ ଥିବା ଜଙ୍ଗଲ। ଦିନ ହେଉ ବା ରାତି ଏଠାରେ ବେଧଡ଼କ ଭାବେ କାଠ କଟା ଯାଇ ତିଆରି ହେଉଛି କାଠ ତିଆରି ସାମଗ୍ରୀ। ଦୀର୍ଘ ଦିନ ହେଲାଣି ଏହା ଚାଲିଥିଲେ ମଧ୍ୟ ବନ ବିଭାଗ ଚିରନିଦ୍ରାରେ ଶୋଇଛି। ଏ ବାବଦରେ ଆମ କ୍ୟାମେରା ଟିମ୍ ଜଙ୍ଗଲ ମଧ୍ୟକୁ ଯାଇ କିଛି ଭିଡ଼ିଓ ଉତ୍ତୋଳନ କରିଥିଲା। ଆଉ ଏ ବାବଦରେ ରେଞ୍ଜରଙ୍କୁ କହିଲେ ମଧ୍ୟ ସେ କଥାକୁ ଆଡ଼େଇ ଦେଇଥିଲେ। ଇଏ ହେଉଛି ତେହେରାଇର ସେଇ ଘଞ୍ଚ ଜଙ୍ଗଲ, ଆଉ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ରହିଛି କୋଇଡ଼ା ବନ ବିଭାଗର ନର୍ସରୀ, ଆଉ ସେଇ ନର୍ସରୀ ଭିତରେ ବେଧଡ଼କ ଚାଲିଛି ଗଛ କଟା ସାଙ୍ଗକୁ ସେଇ ଗଛ କାଠରେ ଘରୋଇ ସାମଗ୍ରୀ ତିଆରି। ଏସବୁ ବାବଦରେ ବନ ବିଭାଗ ଜାଣିସୁଦ୍ଧା ଚୁପ୍ ରହିଥିବା ଅଭିଯୋଗ ହୋଇଛି। ହଁ, ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯାହାକି ଆପଣମାନେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ମୋ ପଛପଟରେ ଯେଉଁ ନର୍ସରୀ ରହିଛି, ଏ ହେଉଛି କୋଇଡ଼ା ବନ ବିଭାଗର। ତାରି ଭିତରେ ବେଧଡ଼କ ଗଛ କଟା ସହିତ ଏବଂ ତାରି ଭିତରେ ତିଆରି ଚାଲିଛି ଘରୋଇ ସାମଗ୍ରୀ। ଏସବୁ ବାବଦରେ ଯେତେବେଳେ ଆମେ ବନ ବିଭାଗ ସହିତ ଯୋଗାଯୋଗ କରିଥିଲୁ, ରେଞ୍ଜରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, ରେଞ୍ଜର ଏସବୁ ବାବଦରେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ୍ ମନା କରିଦେଇଛନ୍ତି। ଆସିନି ଆମକୁ ସେ ଯେଉଁ ଲେଟର୍ଟା ଦେଖ, ଆମେ ଗୋଟେ ଫଟୋ ଦେଇଦିଅନ୍ତୁ ନହେଲେ ପ୍ରତିକ୍ରିୟା ଟିକେ ଦେଇଦିଅନ୍ତୁ, ଆମେ ଏତିକି ଆଉ ଆପଣଙ୍କ ଏଗ୍ନେଷ୍ଟରେ କିଛି ଆମେ ନାହୁଁ। କିଛି ନାହିଁ, ଆପଣଙ୍କ କାହିଁ ଆପଣ ଖରାପ କରୁନାହାନ୍ତି, ଆପଣ କାହିଁ ଇଏ କରୁଛନ୍ତି, ଡରୁଛନ୍ତି କାହିଁ, ସେମିତି କିଛି ନାହିଁ। ଆପଣ ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ। ବର୍ତ୍ତମାନ ପାଇଁ ବର୍ତ୍ତମାନ ଖବରକୁ ଏଇଠି ରଖୁଛୁ, ନମସ୍କାର।